ମୁଇଁ ଆପଣମାନେ ଦେଖୁଛନ୍ତି ମହାଧିଷ୍ଟଟି ଦେଖନ୍ତୁ MTS ଯଦି ଦେଇଥିବେ ଏକ୍ଜାମ MTSର ଏକ୍ଜାମର ରେଜଲ୍ଟ ଆସିଯାଇଅଛି ତ ଦେଖନ୍ତୁ ଆପଣଙ୍କର ହଉ କିମ୍ବା ନ ହଉ କିଛି ଟେନସନ୍ ନେବାର ନାହିଁ କିନ୍ତୁ ଦେଖିବାର ତ ଅଛି କି କେତେ ମୋର ମାର୍କ ରହିଲା ତ ଦେଖିବାକୁ ବି ତ ଇଚ୍ଛା ହେଉଥିବ ନା କି କେତେ ମାର୍କ ରହିଲା କ'ଣ କଥା ତ ନେକ୍ସଟ ପ୍ରିପାରେସନରେ କ'ଣ କାହାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବା ପାଇଁ ପଡ଼ିବ ତ ଏସବୁ ବିଷୟରେ ଦେଖନ୍ତୁ ଯଦି ମାର୍କ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ କିପରି ଦେଖିବେ ତ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି SSC.NEET.IN ସର୍ଚ୍ଚ ବି କରିପାରିବେ ନହେଲେ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ଡେସ୍କ୍ରିପ୍ସନ୍ରେ ଲିଙ୍କ୍ରେ କ୍ଲିକ୍ କରି ଡାଇରେକ୍ଟ ଏହି ପେଜ୍ରେ ଆସିପାରିବେ ତ ଆସିଲା ପରେ ଏଠି ଲଗ୍ଇନ୍ ମାଗିବ ତ ଲଗ୍ଇନ୍ ମାରିଲା ପରେ ଏଠି ପାସୱାର୍ଡ଼ ମାଗିବ ଲଗ୍ଇନ୍ ପାସୱାର୍ଡ଼ ମାରିଲା ପରେ ଆପଣଙ୍କର ଲଗ୍ଇନ୍ ଆଇଡ଼ି ଯେଉଁଟାକି ରେଜିଷ୍ଟ୍ରେସନ୍ ଆଇଡ଼ି ସେଇଟା ଦେବେ ଆଉ ପାସୱାର୍ଡ଼ ଯେଉଁଟାକି ପକେଇଲା ବେଳେ ପକେଇଥିବେ ପାସୱାର୍ଡ଼ ଦେଇକି ତାପରେ ଏଠି ଦେଖନ୍ତୁ ଏଣ୍ଟର୍ କରିବେ କ'ଣ ଏଣ୍ଟର୍ କରିବେ ଯାହା କ୍ୟାପଚା କୋଡ଼୍ ଏଣ୍ଟର୍ କରିବେ କ୍ୟାପଚା କୋଡ଼୍ ମୁଁ ଏଣ୍ଟର୍ କରିଦେଉଛି ତ ଦେଖନ୍ତୁ ତ କ୍ୟାପଚା କୋଡ଼୍ ଏଣ୍ଟର୍ କଲା ପରେ ତ କ'ଣ ଆସିବ ଏଠି ଲଗ୍ଇନ୍ କରିବେ ଦେବେ ଦେଖନ୍ତୁ ଲଗ୍ଇନ୍ କଲା ପରେ ଆପଣଙ୍କ ଏହିପରି ଆସିବ ଯଦି ଆପଣମାନେ ଏକ୍ଜାମ୍ ଦେଇଥିବେ ତାହେଲେ ଉପରେ ଦେଖନ୍ତୁ ଗୋଟିଏ ଅପସନ୍ ଆସିବ ଉପରେ ଆମର ଏଇଠି ରେଜଲ୍ଟର ଅପସନ୍ ଆସିବ ଗୋଟିଏ ଉପରେ ଅଛି ତ ଏଇଠି ରେଜଲ୍ଟରେ ମାରିବେ ଆସିବ ଯଦି ଏକ୍ଜାମ୍ ଦେଇଥିବେ ତାହେଲେ ଏଇଠି ଆସିବ ନହେଲେ ଆସିବ ନାହିଁ ସିଲେକ୍ଟ ଏକ୍ଜାମିନେସନ୍ ଲେଖା ହେଇଛି ଏଇଠି ସିଲେକ୍ଟ ଏକ୍ଜାମିନେସନ୍ରେ କ୍ଲିକ୍ କରି ସବମିଟ୍ କରିପାରିବେ ସବମିଟ୍ କଲା ପରେ ଆପଣଙ୍କର ରେଜଲ୍ଟ କେତେ ଦେଖେଇଦେବ ଏଠି ସିଲେକ୍ଟ ଏକ୍ଜାମିନେସନ୍ରେ କ୍ଲିକ୍ କରିବେ ମଲ୍ଟିଟାସ୍କିଂ ଆସିବ ମଲ୍ଟିଟାସ୍କିଂରେ କ୍ଲିକ୍ କରି ସବମିଟ୍ରେ କ୍ଲିକ୍ କରିବେ ବାହାରି ପଡ଼ିବ ଆପଣଙ୍କର ରେଜଲ୍ଟ କେତେ ଅଛି କ'ଣ ଅଛି ଦେଖନ୍ତୁ ମୁଁ ସବୁ ASO ହଉ ସବୁ ଏକ୍ଜାମ୍ର ପ୍ରିପାରେସନ୍ କରାଏ ତ ଆପଣମାନେ ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ ଯାହାଫଳରେ ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ।